ପ୍ରଶ୍ନପତ୍ର ଭାଇରାଲ ବିଷୟରେ ଆମେ ତ ଭାଇରାଲ ହୋଇଛି ଆମେ ଅନୁଧ୍ୟାନ କରିନାହୁଁ। ଆମେ କିନ୍ତୁ ମୋବାଇଲଟାକୁ ଆମେ ସିଜ୍ କରିଛୁ ଏବଂ ଅଛି ଆମ ପାଖରେ। ଦେବଗଡ଼ ଜିଲ୍ଲାରେ ଆଜି ଗୋଟିଏ ଗୋଟିଏ ପରୀକ୍ଷା ଚାଲିଥିଲା, ଯେଉଁ କ୍ୱେଶ୍ଚିନ୍ ଭାଇରାଲ ହୋଇଛି, ଏଇଟା କେଉଁ ପରୀକ୍ଷା କେନ୍ଦ୍ରରୁ କ୍ୱେଶ୍ଚିନ୍ ଭାଇରାଲ ହୋଇଛି? ମୁଁ ତ ଯାହା ଜାଣିଲି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ୍ର ଝିଅଟିଏ ମୋବାଇଲ ଆଣିଥିଲା, ମୋବାଇଲ ଧରା ପଡ଼ିଲା ପରେ ତାକୁ ଆମେ ସିଜ୍ କରିଦେଇଛୁ। ସିଜ୍ କରିକି ଆମେ ବୋର୍ଡ଼କୁ ପଠାଇଦେବୁ, ସେଠି ଭାଇରାଲ ହେବା କଥା ଜଣାପଡ଼ିବ, ଯଦି ଭାଇରାଲ ହେଇଥିବ ସେମାନେ କହିବେ ଆମକୁ। ଆଉ ମ୍ୟାଡ଼ାମ ମୋତେ ରିପୋର୍ଟ କଲାବେଳକୁ 9:15 ମୁଁ ପାଇଲି ରିପୋର୍ଟ। ଆମର ସେଣ୍ଟର ଅବଜର୍ଭର କଲେ, ସେ କହିଲେ ଏମିତି ସାର୍ ଘଟଣା ହେଇଛି, ଗୋଟେ ମୋବାଇଲରେ ଆଣିକି ଝିଅଟେ ରଖିଛି, ଆଉ ସେଇ ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିକି ହଁ ଭାଇରାଲ ହେଇଛି କି ନାହିଁ ସେଇଟା ଆମେ ଦେଖିବା, ସେ ତର୍ଜମା କରିବା।